7 ଦିନର ସଂଘର୍ଷର ହେଲା ଅନ୍ତ। ପଶୁ ଡାକ୍ତର, ଗୋ ସେବକ, ସ୍ଥାନୀୟ ଲୋକଙ୍କର ଅକ୍ଳାନ୍ତ ପରିଶ୍ରମ ପରେ ସୁସ୍ଥ ହେଲା ବାଛୁରୀ କୁନୁ। ମା ଗାଈ ଭୋଲି ସହିତ ବାଛୁରୀ କୁନୁକୁ ମିଳିଲା ନୂଆ ଘର। ଆଜି ଉଭୟ ଗାଈ ଏବଂ ତାର ବାଛୁରୀକୁ ଗୃହ ପ୍ରବେଶ କରାଇଛନ୍ତି ଚନ୍ଦ୍ରଶେଖରପୁର ଅଞ୍ଚଳର ବ୍ରହ୍ମାନନ୍ଦ ସାହୁ ଏବଂ ତାଙ୍କର ପରିବାର। ସେପଟେ ଗୃହ ପ୍ରବେଶ ପରେ ମା ଛୁଆ ବେଶ୍ ଖୁସି, ଆଉ ସେମାନଙ୍କୁ ଦେଖି ପଶୁପ୍ରେମୀ ବି ବେଶ୍ ଖୁସି। ଆସନ୍ତୁ ଦେଖିବା କେମିତି ଥିଲା ଭୋଲି ତାର ବାଛୁରୀ କୁନୁଙ୍କର ଗୃହ ପ୍ରବେଶ ବେଳର ଦୃଶ୍ୟ। 7 ଦିନର ଅକ୍ଳାନ୍ତ ପରିଶ୍ରମ, ସମସ୍ତଙ୍କ ପରିଶ୍ରମ ପରେ ବର୍ତ୍ତମାନ ସମାଧାନ ହୋଇଛି। ଯେଉଁ ବାଛୁରୀ କଥା ଆମେ କହୁଥିଲୁ, ଯାହା ମା ଅକ୍ଳାନ୍ତ ପରିଶ୍ରମ ମଧ୍ୟ କରିଥିଲା, ସମସ୍ତଙ୍କୁ ଡାକିଥିଲା, ପଶୁ ଚିକିତ୍ସକକୁ ଡାକିଥିଲା, ତାର ଛୁଆ ଆଜି କିଓର ହେଇଛି, ଠିକରେ ଚାଲିପାରିଛି। ଆଉ ଏ ଯେଉଁ ଖବର ପ୍ରସାରଣ ହୋଇଥିଲା, ଖବର ପ୍ରସାରଣ ପରେ କିଛି ବ୍ୟକ୍ତି, ସ୍ଥାନୀୟ ବ୍ୟକ୍ତି, ସେମାନେ ଆଡପ୍ଟ କରିଛନ୍ତି ଆଉ ଏ ପ୍ରକ୍ରିୟା ଆରମ୍ଭ ହୋଇଛି। ଗୃହ ପ୍ରବେଶ କରାଯାଉଛି ବାଛୁରୀକୁ। ସିଧାସଳଖ ଦୃଶ୍ୟ ଦେଖେଇବି ଯେ ଦୁଇ ମହିଳା ଅଛନ୍ତି ଏବଂ ଶଙ୍ଖ ଆପଣ ଦେଖିପାରୁଥିବେ, ଶଙ୍ଖ ଫୁଙ୍କା ଚାଲିଛି ଏବଂ ଏପଟେ ଆଳତି ମଧ୍ୟ କରାଯାଉଛି। ଏ ଦୃଶ୍ୟ ଆପଣଙ୍କୁ ଦେଖାଉଛି। ନିହାତି ଭାବରେ ଆପଣଙ୍କୁ ଏକ ଭାବବିହ୍ୱଳ ସ୍ଥିତି ଦେଖେଇବାକୁ ଆମେ ଚାହୁଁଛୁ ଯେ ଆଜି ଗୋଟିଏ ବାଛୁରୀକୁ ଆଡପ୍ଟ କରାଯାଉଛି। ସେ ଏମିତି ଭାବରେ ଯେମିତି ଘରକୁ ଗୋଟିଏ ଛୋଟ ଛୁଆ ଆସେ, ଯେତେବେଳେ ଗୋଟିଏ ନବାଗତ ଶିଶୁ ଆସେ, ଗୋଟେ ଛୋଟ ଜନ୍ମ ହୋଇଥିବା, ନୂଆ ଜନ୍ମ ନେଇଥିବା ଶିଶୁଟି ଯେତେବେଳେ ଘରକୁ ଆସେ, ଯେଉଁଭଳି ଭାବରେ ଆଳତି କରାଯାଏ, ଆଜି ଠିକ୍ ସେଇଭଳି ଭାବରେ ଏ ବାଛୁରୀକି ଆଳତି କରାଯାଉଛି। ଫୁଲମାଳ ପିନ୍ଧାଯାଇଛି ଏବଂ ତା ସହିତ ତା ମାଆକୁ ବି ଆପଣ ଦେଖିପାରୁଥିବେ, ମାଆକୁ ମଧ୍ୟ ଆଳତି କରାଯାଇଛି, ମାଆକୁ ମଧ୍ୟ ପୁଷ୍ପ ବର୍ଷା କରାଯାଉଛି। ଆଜି ପୋଷ୍ୟ କରାଗଲା ଆଜିଠାରୁ। ଆପଣ ଦେଖିପାରୁଥିବେ, ଇଏ ଦୃଶ୍ୟ ହେଉଛି ଚନ୍ଦ୍ରଶେଖରପୁର ଅଞ୍ଚଳର। ବ୍ୟକ୍ତି ଅଛନ୍ତି ଏବଂ ତାଙ୍କ ସହିତ ତାଙ୍କ ଏଠି ପରିବାର ଲୋକେ ଅଛନ୍ତି, ସ୍ଥାନୀୟ କିଛି ଲୋକ ଅଛନ୍ତି, ଯେଉଁମାନେ କି ଇଏ ଦୃଶ୍ୟ ଦେଖିପାରୁଥିବେ। ଶଙ୍ଖ ଫୁଙ୍କା ହେଉଛି। ଶଙ୍ଖ ଫୁଙ୍କାର ଅର୍ଥ ହେଉଛି ଶୁଭ ମୁହୂର୍ତ୍ତରେ ଶଙ୍ଖ ଫୁଙ୍କାଯାଏ ଏବଂ କିଛି ଗୋଟେ ଆପଣ ଦେଖିପାରୁଥିବେ, ଏଠି ଉପସ୍ଥିତ ଅଛନ୍ତି। ଆମେ ଦେଖେଇବୁ ଯେ କୋଉଭଳି ଭାବରେ ଇଏ ବାଛୁରୀ ବର୍ତ୍ତମାନ ଆସିବ ଏବଂ ତାକୁ ଅପେକ୍ଷା କରି ରହିଛନ୍ତି ଇଏ ସ୍ଥାନୀୟ ଲୋକମାନେ। ଯେଉଁଭଳି ଭାବରେ ଏ ଖବର ପ୍ରସାରଣ କରାଯାଇଥିଲା, ଆମେ କିଛି ପ୍ରତିକ୍ରିୟା ନେବା। ଆପଣ ଦେଖୁଥିବେ, ହାତରେ ଫୁଲ ଧରିଛନ୍ତି। ଆଜ୍ଞା, ଆପଣଙ୍କ ପରିଚୟ କ'ଣ? ମୋ ନାଁ ବ୍ରହ୍ମାନନ୍ଦ ସାହୁ। ମୁଁ ବାରମ୍ବାର ନ୍ୟୁଜ୍ 7ରେ ଯେଉଁ ନ୍ୟୁଜ୍ ବାଜିଲା, ଗୋମାତାର କଷ୍ଟ ଦେଖିପାରିଲିନି। ମୋ ଗାଡ଼ି ବାହାରେ ରଖିକି ମୁଁ ପୋଷ୍ୟ ଭାବରେ ଗୋମାତା ଆଉ ତାଙ୍କ ବାଛୁରୀକି ରଖୁଛି। ସେ ଯେତେ ଦିନ ଏଠି ରହିବେ, ଖୁସିରେ ରହିବେ ଆଉ ଭଲରେ ମୁଁ ରଖିବି। ଆପଣ ହଠାତ୍ କାହିଁ ମାଇଣ୍ଡ ସେଟ୍ ଏମିତି କଲେ? ଯେ ଯଦି ଆମେ ସମାଜକୁ ନିଜେ ପରିବର୍ତ୍ତନ ନେବା, କିଏ କରିବ? କେହି କରିବେନି। ଆଗ ଆମେ ଲୋକଙ୍କୁ ଦେଖେଇବା, ଯାହାର ଯେଉଁଠି ଖାଲି ଜାଗା ଅଛି କି ଗ୍ୟାରେଜ ଅଛି, ଗୋମାତାଙ୍କର ସେବା କରନ୍ତୁ, ବୁଲା ଗାଈ ଗୋରୁଙ୍କର ସେବା କରନ୍ତୁ। ନିହାତି ଭାବରେ ଆଜି ଘର ପାଇଛି କୁନୁ, ଆଜି ଘର ପାଇଛି। ଦେଖୁଥିବେ ଦୃଶ୍ୟ, ତାକୁ ନେଇକି ଯାଉଛନ୍ତି ବର୍ତ୍ତମାନ। ଇଏ ଦୃଶ୍ୟ ଆମେ ଦେଖେଇବୁ, କ୍ୟାମେରା ପର୍ସନକୁ ଦେଖେଇ କହିବୁ ଦେଖେଇବା ପାଇଁ, ରଶ୍ମି ରଞ୍ଜନକୁ। ସ୍ୱାଗତ କରାଯାଉଛି ବାଛୁରୀ। ଯେତେବେଳେ ଗୃହ ପ୍ରବେଶ ହେଉଛି, ଆଜି ତାକୁ ଆଡପ୍ଟ କରାଯାଉଛି, ତାକୁ ଏଠି ପୋଷ୍ୟ ଭାବେ ଗ୍ରହଣ କରାଗଲା। ନୂଆ ଘରକୁ ଯେମିତି ଆସିଲେ ଆଳତି କରାଯାଏ, welcome କରାଯାଏ, ତ ଇଏ ହେଉଛି ସେଇ ସ୍ଥିତି, ସେଇ ସମୟ ଯେ ଆପଣ ଦେଖିପାରୁଥିବେ, ବାଛୁରୀକୁ ଏଠି ଘର ଦିଆଯାଇଛି ଏବଂ ଇଏ ସହୃଦୟ ବ୍ୟକ୍ତି ଆପଣ ଦେଖୁଥିଲେ, ସେ ୟାକୁ ରଖିଛନ୍ତି। ତା ମା, କେବଳ ବାଛୁରୀ ନୁହେଁ, ମା ମଧ୍ୟ ଏଠି ରହିବ, କାରଣ ଛୁଆ ଯେଉଁଠି ମା ସେଇଠି। ଇଏ ହେଉଛି ଦୃଶ୍ୟ। ଆପଣ ଏ ଗୋ ସେବକ ସଂଗଠନର ଯେଉଁ ସଦସ୍ୟମାନେ ଅଛନ୍ତି, ଆପଣ ଦେଖିପାରୁଥିବେ ଦୃଶ୍ୟ, ମା ମଧ୍ୟ ଆସି ପହଞ୍ଚି ଯାଇଛି ଏଠି ଛୁଆ ପାଖରେ। ଇଏ ଅତ୍ୟନ୍ତ ଯେଉଁ ହୃଦୟସ୍ପର୍ଶୀ ଦୃଶ୍ୟ ଆପଣ ଦେଖିପାରୁଥିବେ। ଇଏ ଦୃଶ୍ୟ ଆମେ ଦେଖାଉଛୁ, ମା ବର୍ତ୍ତମାନ କୋଉଭଳି ଭାବରେ ଖୁସି ହେଇଯାଇଛି, ଚାରି ଆତ୍ମହରା ହେଇଯାଇଛି। ଆମେ କଥା ହେବା, ମ୍ୟାଡ଼ାମ୍ ଅଛନ୍ତି, ମ୍ୟାଡ଼ାମ୍ ଆଳତି କରୁଥିଲେ। ମ୍ୟାଡ଼ାମ୍, ଆପଣ କେତେ ଖୁସି ଅଛନ୍ତି? କ'ଣ ଆପଣଙ୍କ ମନକୁ ଆସେ? ଆଉ ମୁଁ ତ ବହୁତ ଖୁସି। ଗାଈ ହେଉଛି ଗୋଟେ ଘରର ଲକ୍ଷ୍ମୀ। ଆଜିକାଲି ସମସ୍ତେ କୁକୁର ହେରିକା ପାଳୁଛନ୍ତି, କିନ୍ତୁ ଗାଈ, ମୋ ଶାଶୁ କହନ୍ତି, ତୋର ଏତେ ବଡ଼ ଜାଗା ଅଛି, ତୁ ଗୋଟେ ଗାଈ ରଖୁନୁ, ସେ ବା ଲକ୍ଷ୍ମୀ, ଘରକୁ ସବୁ ତୋର ଧନ ଧାନ୍ୟ ତୋର ସବୁ ଆସିବ। ତେଣୁ ମୁଁ ଆଜି ବହୁତ ଖୁସି। ଆକୁ ତା ମା ଆଉ ବାଛୁରୀକି ଦେଖି ମୁଁ ବହୁତ ଖୁସି। ମାନେ ଏଇଟା ଇମାଜିନ୍। Out of imagine. ଆଳତି କଲେ, ଶଙ୍ଖ ଫୁଙ୍କିଲେ? ସେଗୁଡ଼ାକ ତ ନିଶ୍ଚୟ, ଜଣେ ଯାହାକୁ welcome କରାଯିବ ତାକୁ ତ କିଛି ଆଳତି ଦ୍ୱାରା ତାକୁ welcome କରାଯିବ ନା। ତେଣୁ ସିଏ ଆମ ଘରକୁ ନୂଆ ଗେଷ୍ଟ ଆସିଛି ମାନେ ଆମେ ତାକୁ ଆଳତି ଦ୍ୱାରା ଆଜି ତାକୁ welcome କରିଛୁ। ହଁ, ରଖିବୁ ଯେ ତାକୁ। ଆଉ ଯେହେତୁ ଘରେ ଆମେ ନିଜ ପିଲାଙ୍କୁ ଯେମିତି ଦେଖୁଛୁ, ତାକୁ ହିଁ ଦେଖିବୁ। ଆମର ଷ୍ଟାର୍ଟିଂରୁ ଗୋଟେ ଗାଈ ଥିଲା, ସିଏ ପୁଣି ପଳେଇଗଲା। ପୁଣି ସବୁବେଳେ ମୁଁ ହଜବ୍ୟାଣ୍ଡକୁ କହେ, ଆମ ଘରକୁ ଗୋଟେ ଗାଈ ଆଣ, ଗୋଟେ ଏତେ ବଡ଼ ଜାଗା ପଡ଼ିଛି। ଶାଶୁ କହୁଥିଲେ, ତମେ ଗୋଟେ ଗାଈ ଆଣୁନ। ଆଉ ଆଜି ଆସିଛି, ଆମକୁ ବହୁତ ଖୁସି ଲାଗୁଛି। ନିହାତି ଭାବରେ ଇଏ ଯେଉଁ ଦୃଶ୍ୟ ଆମେ ଦେଖେଇଲୁ, ସାଙ୍ଗରେ ମଧ୍ୟ ସମସ୍ତେ ଆସିଛନ୍ତି। ଯେଉଁମାନେ ଆକୁ ଦୀର୍ଘ ଦିନ ପାଳିଥିଲେ, ସେମାନେ ମଧ୍ୟ ଆସିଛନ୍ତି। 7 ଦିନର ପରିଶ୍ରମ, ସେ ଗୋସେବକ ସଂଗଠନର ସଦସ୍ୟମାନେ ହୁଅନ୍ତୁ ବା ଗ୍ୟାରେଜ ଯେଉଁ କରିଥିଲେ, ଯେଉଁ ବ୍ୟକ୍ତି ଜଣକ ସିଏ ଆଶ୍ରୟ ଦେଇଥିଲେ ତାଙ୍କୁ, ଆଉ ଯେଉଁମାନେ ଡାକ୍ତରୀ ଟିମ୍ ଅଛନ୍ତି ସେମାନେ, ଏ ସମସ୍ତଙ୍କର ଚେଷ୍ଟାରେ ଆଜି ଭୋଲି ମୁହଁରେ ହସ ଫୁଟିଛି। କାହିଁକି ନା ତା ଛୁଆ କୁନୁ ଆଜି ସୁସ୍ଥ ହୋଇଛି, ଆଉ ସବୁଠୁ ବଡ଼ କଥା ହେଉଛି ଆଶ୍ରୟ ପାଇଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରଶ୍ମି ରଞ୍ଜନଙ୍କ ସହ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।